ନାଇଁ ପଇସା ତ ବଜେଟ୍ରେ ଖର୍ଚ୍ଚ ହେଇଛି ନିଆଁ ଲିଭାଇବା ପାଇଁ ନିଆଁ କାର୍ଯ୍ୟ ପାଇଁ ଏବଂ କେତେ ତା ଦେହରେ ବାଟ ମରା ନାହିଁ ସେଟା ଆଉ ଗୋଟେ ବିଷୟ ତା ବିଷୟରେ ଅନୁସନ୍ଧାନ ନହେଲେ ଜଣାପଡ଼ିବନି ଆଜ୍ଞା କିନ୍ତୁ କିଛିଟା ତ ବାଟମରା ନିଶ୍ଚିତ ଭାବରେ ହେଇଛି କାରଣ ଆମେ ଅତୀତରେ ଦେଖିଥିଲୁ ଯେଉଁ ନିଆଁ ପାଇଁ ନିୟୋଜିତ ଯେଉଁ ଲୋକମାନଙ୍କୁ ନିୟୋଜିତ କରାଯାଇଥିଲା ଆଗରୁ 5-6 ବର୍ଷ ତଳ କଥା ଆମେ ଦେଖିଥିଲୁ କେତେ ଜାଗାରେ କମ୍ପ୍ଲେନ୍ ବି ଦେଇଥିଲୁ ସେମାନେ ଅଲଗା କାମରେ ଲଗାଉଥିଲେ ନର୍ସରୀରେ କେଉଁଠି ଲଗାଉଥିଲେ କେଉଁଠି ୱାଚର୍ କରିକି କରୁଥିଲେ କେଉଁଠି ନାଇଟ୍ ପେଟ୍ରୋଲିଂରେ ପଠାଉଥିଲେ ଯଦିଓ ତା ପାଇଁ ଅଲଗା ବଜେଟ୍ ଆସୁଥିଲା ସେଥିରୁ ଜଣାପଡ଼ିଥିଲା ଯେ କିଛିଟା ଦୁର୍ନୀତି ହେଉଛି କିନ୍ତୁ ସମ୍ପୂର୍ଣ୍ଣ 184 କୋଟି ଚଳୁ ହେଇଛି ବୋଲି ସେଇଟା ମୁଁ ଆକ୍ସେପ୍ଟ କରିପାରୁନି ମୁଁ ଗ୍ରହଣ କରିପାରୁନି କାରଣ ପଇସା ନିଶ୍ଚିତ ଭାବରେ ଖର୍ଚ୍ଚ ହେଉଛି ଫିଲ୍ଡରେ ଆମେ ଏବେ ଯାଇକି ଦେଖିଥିଲୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଛି ଅବଶ୍ୟ ଡେରି ହେଇଗଲା କିନ୍ତୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଜଙ୍ଗଲ ବିଭାଗ କର୍ମଚାରୀ ଆପଣ ବି ବୁଝିବା ଦରକାର ଯେ ଅତି କଷ୍ଟରେ ସେ କାମ କରୁଛନ୍ତି ତାଙ୍କର ଫାୟାର ଇକ୍ୱିପମେଣ୍ଟ ସେଫ୍ଟି ଇକ୍ୱିପମେଣ୍ଟ ନାହିଁ ଓଦା ଗାମଛା ମୁହଁରେ ଗୁଡ଼େଇକି ପକାଉଛନ୍ତି ଯାହାଫଳରେ କି ଲୋକ 2 ଜଣ ଅଲରେଡ଼ି ମରିସାରିଲେଣି ମୃତାହତ ହେଇଛନ୍ତି ତାର ଅଲରେଡ଼ି ଖବର ଆସିଗଲାଣି ମୟୂରଭଞ୍ଜରୁ ସେ ଗରମ ସହିପାରୁନାହାନ୍ତି ଏବଂ ପର୍ଯ୍ୟାପ୍ତ ମାତ୍ରାରେ ଲୋକ ବି ନାହାନ୍ତି ତେଣୁ ଆକ୍ଚୁଆଲି ଯେଉଁ ବଜେଟ୍ ହେଇଛି ସେ ବଜେଟ୍ ବହୁତ କମ୍ ମୋ ମତରେ ବର୍ଷକୁ ମିନିମମ୍ ସରକାର 200 କୋଟି ଟଙ୍କା ପ୍ରୋଭିଜନ୍ କରିବା କଥା ନିଆଁ ଫାୟାର ଫାଇଟିଂ ପାଇଁ କାରଣ ଆମେ ଯେଉଁ ଜଙ୍ଗଲ କ୍ଷୟ ହେଉଛି ତାକୁ ଯଦି ଆପଣ ହିସାବ କରିବେ ତୁଳନା କରିବେ ଜଙ୍ଗଲ କ୍ଷୟ ପାଖାପାଖି 30,000-40,000 କୋଟି ଟଙ୍କାର ଖାଲି କାଠ ମୂଲ୍ୟ ହିସାବରେ ଜଳି ଯାଉଛି ସବୁ ବର୍ଷ ତାକୁ ସୁରକ୍ଷା ଦେବା ପାଇଁ ଆଟଲିଷ୍ଟ ସରକାର 200 କୋଟି ଟଙ୍କା ଫାୟାର ବଜେଟ୍ ରଖିବା କଥା ଯେଉଁଟାକି କରୁନାହାନ୍ତି ବହୁତ କମ୍ ବଜେଟ୍ ଦେଉଛନ୍ତି ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରିବା ଦରକାର ଯେମିତି ଶିମିଳିପାଳ ନିଆଁ ଲାଗିଲା ସେଠି କାହିଁକି ପ୍ରସ୍ତୁତ ହେଇନଥିଲା କାହିଁକି ଲୋକାଲ ମିଟିଂ ହେଇନଥିଲା କାହିଁକି ଫାୟାର ଲାଇନ୍ କଟାଗଲାନି ସେ ବିଷୟରେ ସରକାର ଜମା ଧ୍ୟାନ ଦେଉଛନ୍ତି ପ୍ରତ୍ୟେକ ନୂଆ ପଇସାରେ ହିସାବ ଦେବା କଥା ଯେଉଁମାନଙ୍କୁ ଦିଆଯାଉଛି ପଇସା ଯେଉଁ ଡିଏଫ୍ଓ ମାନଙ୍କୁ କି ଫିଲ୍ଡକୁ ଯାଉଛି ତାର ହିସାବ ମାଗିବା କଥା ଯେଉଁ ଟାସ୍କଫୋର୍ସଟି ଗଠନ କଲେ ସେଥିରେ ବି କିଏ ଦୋଷୀ ଏବଂ କାହାର ଭୁଲ ହେଇଛି କାହାର ଖିଲାପ ହେଇଛି ସେ ବିଷୟରେ କୌଣସି ତା ଭିତରେ ରହିଲାନି ଇଭିନ୍ ସେଣ୍ଟର ବି ଯେଉଁ ଟାସ୍କଫୋର୍ସ ପଠାଇଲା ଯେଉଁ ଇନ୍କ୍ୱାରି ଟିମ୍ ତା ଦେହରେ ବି ସେମାନଙ୍କୁ କୁହାଗଲା ଖାଲି ଆଗାମୀ ଦିନରେ କେମିତି ନ ହେବ ନିଆଁ ତା ବିଷୟରେ ସୁଝାଉ ଦେଇକି ଆସିବେ କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ନିଆଁଟା ହେଇଛି ସେଇଟା ସମ୍ଭବ ଥିଲା କି ତାକୁ ପ୍ରିଭେଣ୍ଟ କରିବା ପାଇଁ ଏବଂ ଯଦି ସମ୍ଭବ ଥିଲା କିଏ ତାକୁ ଆଟେଣ୍ଡ କଲେ କି ନାହିଁ ଟାଇମ୍ରେ ଏସବୁ ଇନ୍କ୍ୱାରି ନିହାତି ଦରକାର ଯେତିକି ଟଙ୍କା ଏ ବର୍ଷ ବି ଖର୍ଚ୍ଚ ହେଇଛି ତାର ଫୁଲ୍ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର ଯେଉଁଟାକି ହେଉନି ମୋ ମତରେ ଆଜ୍ଞା ବିଷୟ ବାବୁ ଆଉ ଗୋଟେ ଅଭିଯୋଗ ଯେଉଁ ହେଉଛି ଯେ ଅଭୟ ପାଠକ ସିଏ ଯେଉଁ ତାଙ୍କର ଗିରଫଦାରୀ ହେଲା ବା ତାଙ୍କ ଘରୁ ଯେଉଁ ବାହାରିଲା ପଇସା ବାହାରିଲା ପାଖାପାଖି 15 କୋଟି ଟଙ୍କା ବାହାରିଥିଲା ଏବଂ ସେ ଦାୟିତ୍ୱରେ ଥିଲେ ଏ କାମ୍ପା ଫଣ୍ଡ ଦାୟିତ୍ୱରେ ଥିଲେ କାମ୍ପା ଫଣ୍ଡରେ ଯେଉଁ ଟଙ୍କା ଆସିଛି 5,933 କୋଟି ଓଡ଼ିଶାକୁ ଆସିଛି ସବୁଠୁ ଅଧିକ ଅନ୍ୟ ରାଜ୍ୟ ତୁଳନାରେ ତ ସେଥିରୁ ବାଟମାରଣା ଅଧିକ ହୋଇଛି ବୋଲି ଅଭିଯୋଗ ଆସୁଛି ଏବଂ ଅଭୟ ପାଠକଙ୍କ ଭଳି ଅନେକ ପାଠକ ଅଛନ୍ତି ଜଙ୍ଗଲ ବିଭାଗରେ ଏବଂ ସେଇଥିପାଇଁ ଅଭିଯୋଗଟା ଯାଉଛି ଯେ କାମ୍ପା ଫଣ୍ଡଟା ବାଟମାରଣା ହେଉଛି ଏବଂ କେଉଁଠି ନା କେଉଁଠି ତାକୁ ଲିଙ୍କ୍ କରାଯାଉଛି ଏଇ ଯେଉଁ ଜଙ୍ଗଲ ନିଆଁ ଲିଭେଇବାରେ ଯେଉଁ ଖର୍ଚ୍ଚ ହେଇଛି ପଇସା ସେଥିରେ ଲିଙ୍କ୍ କରାଯାଉଛି ଆପଣ କ'ଣ କହିବେ ଯେ ଏଥିରେ ସମ୍ପର୍କ ଅଛି ନାଇଁ ଦେଖନ୍ତୁ କାମ୍ପାରେ ଯେଉଁ ଜଙ୍ଗଲ ନିଆଁ ପାଇଁ ଯେଉଁ ବଜେଟ୍ ଆସୁଛି ସେ ବହୁତ କମ୍ ଆସୁଛି ମୁଁ ସେଇ କଥାଟା ହିଁ କହୁଛି ଅଧିକା ଆସିବା କଥା ଅଧିକା ଆସିଲେ ନିଆଁଟାକୁ ଆୟତ୍ତ କରିହେବ ଅଧିକା ଲୋକ ନିୟୋଜିତ ହେଇପାରିବେ ତାପରେ ସ୍ଥାନୀୟ କମିଟି ଯେଉଁ ଅଛି ଲୋକାଲ କମିଟି VSS ହଉ କି JFA ଫରେଷ୍ଟ ପ୍ରୋଟେକ୍ସନ ଫୋର୍ସ ହଉ ସେମାନେ ଯେଉଁ ଅଛନ୍ତି ସ୍ଥାନୀୟ ଲୋକଙ୍କର ତାଙ୍କୁ କିଛି ଇନ୍ସେଣ୍ଟିଭ୍ ଦେବା କଥା ଆପଣ 184 କୋଟି ହିସାବରେ ଯଦି ହିସାବ ମାଗିବେ ସରକାରଙ୍କୁ ୟାଦୁରୁ କେତେ ଟଙ୍କା ଦିଆଯାଇଛି ସ୍ଥାନୀୟ ଲୋକଙ୍କୁ ତା ଦେହରେ ମୁଁ ତ ଭାବୁଲି 10% ବି ଦେଇଥିବେ 5% ବି ଦେଇନଥିବେ ମେଜରିଟି ପଇସା ତାଙ୍କୁ ଯିବା କଥା କାରଣ ସେମାନେ ମେନ୍ ନିଆଁଟା ଲଢ଼ିବେ ତ ନିଆଁଟା ଲାଗିବ କାମ୍ପାର ବାଟମରଣା ଲାଇନ୍ ହେଉଛି ବାଟ ହେଉଛି ଅଲଗା କାମ୍ପା ପଇସା ଯେଉଁ ବାଟମରଣା ହେଉଛି ପ୍ଲାଣ୍ଟେସନ କାରଣରୁ ବାଟମରଣା ହେଉଛି ଏବଂ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛେ ପ୍ଲାଣ୍ଟେସନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ପ୍ଲାଣ୍ଟେସନ ଗୋଟେ କରପ୍ସନର ସୋର୍ସ ହେଇଯାଇଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ଏବଂ ଏହାକୁ କରି କେଉଁଠି ମାନେ ନାହିଁ କାରଣ ଯେଉଁ ପ୍ଲାଣ୍ଟେସନ ଗଛ ଲଗାଉଛି ସେ ନିଆରି ସେ ଗଛ ପୋଡ଼ି ହେଇଯାଉଛି ତା ପରବର୍ଷ ତେଣୁ ପ୍ଲାଣ୍ଟେସନ କରିବାର ଆବଶ୍ୟକତା ନାହିଁ ଜଙ୍ଗଲକୁ ଯଦି ସୁରକ୍ଷା ଦିଆଯିବ ଜଗାଯିବ ପ୍ରପର୍ଲି ଯେମିତି ନିଆଁରୁ ଦୁନିଆ ଦାଉରୁ ଜଗାଯିବ ଯେଉଁ ଗାଈ ଗୋରୁ ଚରୁଛନ୍ତି ତା ଦେହରୁ ଯେଉଁ ଜଗାଯିବ ସ୍ଥାନୀୟ ଲୋକଙ୍କୁ ନିୟୋଜିତ କରାଯିବ ୱାଚର ହିସାବରେ 2 ବର୍ଷ ଯେଉଁଠି ବି ଗଛ ଯେଉଁ ଅଛି ଆପଣ ଜଙ୍ଗଲ ପୁରା ପୁନରୁଦ୍ଧାର ହେଇଯିବ ଏବଂ ଘଞ୍ଚ ଜଙ୍ଗଲ ଆମେ ପାଇଯିବା ପ୍ଲାଣ୍ଟେସନ କରିବା ମୂର୍ଖାମୀ ଏବଂ ବାଟ ମାନେ କରପ୍ସନର ଗୋଟେ ବିଗେଷ୍ଟ ସୋର୍ସ ଫରେଷ୍ଟ ଡିପାର୍ଟମେଣ୍ଟରେ ପ୍ଲାଣ୍ଟେସନ